ଆଜି hello everyone, welcome to Rankers Odisha. ଆଜି ଆମେ ପଦୋପକରଣର ବିଶେଷ ପଢ଼ିଥିଲେ, ସର୍ବନାମ ପଢ଼ିଥିଲେ, ଆଜି ବିଶେଷଣ ପଢ଼ିବା। ପଦ ହେଉଛି 5 ପ୍ରକାର, ସେଗୁଡ଼ିକ ବିଶେଷ ପଦ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ଆଜି ଆମେ ପଢ଼ିବା ବିଶେଷଣ ପଦ। ସର୍ବନାମ ଆଗାମୀ ଅଧ୍ୟାୟ ଆଗାମୀ କ୍ଲାସ୍ରେ କରିଥିଲେ। ଆଜି ପଢ଼ିବା ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ଉଦାହରଣ, ମଧୁର ବଚନ। ମଧୁର ବଚନ, ମଧୁର ହେଉଛି କ'ଣ? ଗୁଣବାଚକ। ବୁଢ଼ା ଲୋକ, ବୁଢ଼ା ହେଉଛି ଅବସ୍ଥାବାଚକ। ସେଇଭଳି ବିଶେଷଣ ପଦର ପ୍ରକାର ଭେଦ ଏଠାରେ ଆମର ଲେଖା ନାହିଁ, କିନ୍ତୁ ଆମେ ବିଶେଷଣ ପଦର ପ୍ରକାର ଭେଦ, ବିଶେଷଣର ପ୍ରକାର ଭେଦ କହିଲେ କ'ଣ କ'ଣ? ବିଶେଷର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ। ଆମେ ସାଧାରଣତଃ 6 ପ୍ରକାର ଏଠି କହିଲେ। ଗୋଟିଏ ହେଲା ବିଶେଷ୍ୟର ବିଶେଷଣ, ବିଶେଷଣ। ତା ଗୋଟେ 2ରେ ହେଲା ବିଧେୟ ବିଶେଷଣ, ବିଧେୟ ବିଶେଷଣ। 3ରେ କହିଲେ ସର୍ବନାମ ବିଶେଷଣ, ସର୍ବନାମ ବିଶେଷଣ। 4ରେ କହିଲେ ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ତାପରେ 5 କହିଲେ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। 6ରେ କହିଲେ ଅବ୍ୟୟ ବିଶେଷଣ। ତାହେଲେ ଆମେ ପଢ଼ିବା ବିଶେଷଣ ବିଶେଷଣ। ପ୍ରଥମେ ଭଲ ବହି, ସୁନ୍ଦର ପୋଷାକ। ଏଠାରେ ଭଲ ବିଶେଷଣ, ଭଲ ବହି, ଭଲ ବହି, ଭଲ ବହି। ଭଲ ହେଉଛି କ'ଣ? ବିଶେଷଣ। ଏ ଭଲ ହେଉଛି ବିଶେଷଣ, ବହି ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟକୁ ଏ ବିଶେଷଣ ବିଶେଷ୍ୟକୁ ବିଶେଷିତ କରୁଥିବାରୁ ଏଗୁଡ଼ିକୁ ବିଶେଷଣର ବିଶେଷ ବିଶେଷ୍ୟର ବିଶେଷଣ କୁହାଯାଏ। ଆକୁ ଆମେ ବିଶେଷ୍ୟର ବିଶେଷଣ କହିବା, ମାନେ ବିଶେଷ୍ୟକୁ ବିଶେଷିତ କରୁଥିବାରୁ ଆକୁ କ'ଣ କହିବା? ବିଶେଷ୍ୟର ବିଶେଷଣ କୁହାଯିବ। କ'ଣ? କାହାକୁ? ଭଲକୁ। ଭଲ ହେଉଛି ବିଶେଷଣ ପଦ। ତାପରେ ବିଧେୟ ବିଶେଷଣ ପଢ଼ିବା। ସେକେଣ୍ଡରେ ବିଧେୟ ବିଶେଷଣ। ବିଶେଷ୍ୟର ବିଶେଷଣ ଆଗେ ଆଗେ ବା ବିଶେଷଣ ପଦ ପରେ ବିଶେଷ୍ୟ ପଦ ରହୁଛି, କିନ୍ତୁ ବେଳେବେଳେ ବିଶେଷଣ ପଦ ଆଗେ ରହି ବିଶେଷଣ ବିଶେଷ୍ୟ ପଦ ଆଗେ ରହେ, ବିଶେଷଣ ପଦ ପଛେ ରହେ, ସେୟାକୁ ବିଧେୟ ବିଶେଷଣ କହିବା। ଆମେ ଏଇନା ଦେଖିଲେ ଭଲ ବହି, ଭଲ ବହି, ବହିଟା ହେଉଛି ବିଶେଷ୍ୟ ପଦ, ତା ଆଗରେ ରହୁଛି କ'ଣ? ବିଶେଷଣ ପଦ। ତାକୁ ଆମେ କ'ଣ କହୁଛେ? ବିଶେଷର ବିଶେଷଣ। କିନ୍ତୁ ବିଶେଷ୍ୟ ପଦଟା କ'ଣ ଆଗେ ରହିବ, ପରେ ପଛରେ ରହିବ ବିଶେଷଣ ପଦ, ତାହାକୁ ବିଧେୟ ବିଶେଷଣ କୁହାଯିବ। ଯେମିତି ଛତାଟା, ଛତାଟି ଭଙ୍ଗା, ଛତାଟି ଭଙ୍ଗା। ଛତାଟି ଭଙ୍ଗା, ଛତାଟି ହେଉଛି ବିଶେଷ୍ୟ ପଦ, ତାକୁ ବିଶେଷିତ କରୁଛି କିଏ? ଭଙ୍ଗା, ଏହା ହେଉଛି ବିଶେଷଣ ପଦ। ତାହେଲେ ଏଇଭଳିଆ ପଦକୁ ଆମେ କ'ଣ କହିବା? ବିଧେୟ ବିଶେଷଣ କୁହାଯାଏ। ମାନେ ବିଶେଷ୍ୟ ପଦ ଆଗେ ରହିଥାଏ, ବିଶେଷଣ ପଦ ପରେ ରହିଥାଏ, ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ତାପରେ ସର୍ବନାମର ବିଶେଷଣ। ସର୍ବନାମ ବିଶେଷଣ କହିଲେ କ'ଣ? ସର୍ବନାମ ଜାଣିଛେ, ନାମ ବଦଳରେ ଯେଉଁଟା ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ। ତାହେଲେ ସର୍ବନାମ ବିଶେଷଣ କାହାକୁ କହିବା? ତୁମେ ଭଲ, ତୁମେ ଭଲ। ଭଲ ହେଉଛି କ'ଣ? ବିଶେଷଣ। କିନ୍ତୁ ତାକୁ ବିଶେଷିତ କରୁଛି କିଏ? ତୁମେ। ତୁମେ ହେଲା ଏଠି କ'ଣ? ସର୍ବନାମ। ସେଥିପାଇଁ ଆକୁ କ'ଣ କହିବା? ସର୍ବନାମର ବିଶେଷଣ। ତାହେଲେ ଆମେ ଜାଣିଲେ ଏଠି ତୁମେ ଭଲ, ସେ ହେଉଛି କ'ଣ? ସର୍ବନାମ ବିଶେଷଣ। ତାପରେ ବିଶେଷଣର ବିଶେଷଣ। ଭାରି ଭଲ ମଣିଷ, ଭାରି ଭଲ ମଣିଷ, ଇଏ ହେଉଛି ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷଣ ପଦ, ତାକୁ ଆହୁରି ବିଶେଷିତ କରୁଛି କିଏ? ଭାରି। ତାହେଲେ ଆମେ ବିଶେଷଣର ବିଶେଷଣ, ତାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ। ମାନେ ବିଶେଷ୍ୟ ପଦ ଗୋଟେ ମଣିଷ, ମଣିଷକୁ ଭଲ, ସେ ଗୋଟେ ବିଶେଷଣ ପଦ, ଭଲ ମଣିଷ। ତାପରେ ତାକୁ ଆହୁରି ଅଧିକ ବିଶେଷିତ କରୁଛି କିଏ? ଭାରି। ତାହେଲେ ଆମେ ଏଠି କ'ଣ କହିବା? ଭାରି ଭଲ ମଣିଷ। ଏଟା ଭାରି ଭଲ, ଭଲଟା ଗୋଟେ ବିଶେଷ୍ୟ, କିନ୍ତୁ ତାକୁ ଅଧିକ ବିଶେଷିତ କରୁଥିବା ତାକୁ କ'ଣ କହିବା? ବିଶେଷଣର ବିଶେଷଣ। ତାହେଲେ ଆମେ ଚାରିଟି ପଢ଼ି ସାରିଲେ। ଗୋଟେ ହେଲା ବିଶେଷଣର ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, ଗୋଟେ କ୍ରିୟା ବିଶେଷଣ। 5ରେ ପଢ଼ିବା କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, କ୍ରିୟା ଅର୍ଥ କ'ଣ? କାମକୁ ବୁଝାଉଥିବ। ଯେମିତି ପବନ ଜୋରରେ ବହୁଛି, ପବନ ଜୋରରେ ଜୋରରେ ବହୁଛି, ବହୁଛି, ପବନ ଜୋରରେ ବହୁଛି। ତାହେଲେ ବହୁଛି କ'ଣ? ଗୋଟେ କାମକୁ ବୁଝାଉଛି। କେମିତି ବହୁଛି? ଜୋରରେ ବହୁଛି। ମାନେ କ'ଣ? ଗୋଟେ କାର୍ଯ୍ୟକୁ ବୁଝାଉଛି, କାର୍ଯ୍ୟକୁ ବିଶେଷିତ କରୁଛି। ତାହେଲେ ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ। ତାପରେ ଅବ୍ୟୟ ବିଶେଷଣ। ଗୋଟିଏ ରାକ୍ଷସ, ଠିକ ଗୋଟିଏ ରାକ୍ଷସ। ଏଠାରେ ଠିକ ବିଶେଷଣ ପଦ ଯେପରି ଅବ୍ୟୟକୁ ବିଶେଷିତ କରୁଛି, ଠିକ ଗୋଟିଏ ରାକ୍ଷସ, ଠିକ ଗୋଟିଏ ରାକ୍ଷସ, ରାକ୍ଷସ, ଠିକ ଗୋଟିଏ ରାକ୍ଷସ। ଏଠି ଠିକ କ'ଣ? ଗୋଟେ ଅବ୍ୟୟ ପଦ, ତାକୁ ବିଶେଷିତ କରୁଛି। ଆମେ ଆଗକୁ ଅବ୍ୟୟ ପଦ ପଢ଼ିବା, ତା ବିଷୟରେ ଅଧିକ ଆଲୋଚନା କରିବା। ତାହେଲେ ଆମେ ଆଜି ଆମେ ଜାଣିଲେ ବିଶେଷଣ ହଉ, ବିଶେଷଣର ପ୍ରକାର ଭେଦ ଆଉ ବିଶେଷ୍ୟ ବିଶେଷଣ ପଦ କାହାକୁ କୁହାଯାଏ ତା ବିଷୟରେ ଆଲୋଚନା କଲେ। ଆମେ ଅବ୍ୟୟ ପଦ ଆଗାମୀ ଅଧ୍ୟାୟରେ ଅବ୍ୟୟ ପଦ ଉପରେ ପଢ଼ିବା।